ରିମୋଟ କଣ୍ଟ୍ରୋଲରେ ଚାଲିଛି ଓଡ଼ିଶା। ରୋବୋଟ ପାଲଟିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ। ପୋଲାଭରମ ପାଇଁ ପାଟି ଫିଟୁନି। ଅନ୍ଧ, ମୂକ, ବଧିର ସାଜିଛନ୍ତି 20 ସାଂସଦ। ରାଜ୍ୟ ସ୍ୱାର୍ଥକୁ ପାଦରେ ଦଳି ଦିଲ୍ଲୀ ଇସାରାରେ ଉଠବସ ହେଉଛି ମୋହନ ସରକାର। କ୍ଷମତାର ଲୋଭରେ ଅନ୍ଧ ହୋଇ ଏମାନେ ଆନ୍ଧ୍ରର ସ୍ୱାର୍ଥକୁ କୋଳେଇ ନେଲେ ଆଉ ଓଡ଼ିଶାକୁ ବୁଡ଼ିବାକୁ ଛାଡ଼ିଦେଲେ। ଓଡ଼ିଶାବାସୀ ଜାଣି ରଖନ୍ତୁ, ପୋଲାଭରମ ପ୍ରକଳ୍ପ ପାଇଁ ଆମ ରାଜ୍ୟର 200 ଗାଁ ନିଶ୍ଚିହ୍ନ ହୋଇଯିବ। ମାଲକାନଗିରି ଜଳମଗ୍ନ ହେବ, ହଜାର ହଜାର ଲୋକ ବିସ୍ଥାପିତ ହେବେ, ଓଡ଼ିଶାର ଭବିଷ୍ୟତ ଛାରଖାର ହୋଇଯିବ, କିନ୍ତୁ ଆନ୍ଧ୍ର ବିକାଶ ପଥରେ ଆଗେଇବ। କଣ ଏହି ଦିନ ଦେଖିବାକୁ ଡବଲ ଇଞ୍ଜିନକୁ ଭୋଟ ଦେଇଥିଲେ ଓଡ଼ିଶାବାସୀ? ଦୀର୍ଘ 24 ବର୍ଷ କାଳ ନବୀନ ସରକାର ପୋଲାଭରମ ପ୍ରକଳ୍ପକୁ ବିରୋଧ କରି ଆସିଥିଲେ, କିନ୍ତୁ ଏ ବିଜେପି କ୍ଷମତାକୁ ଆସିବା ସଙ୍ଗେ ସଙ୍ଗେ ପ୍ରକଳ୍ପ କାର୍ଯ୍ୟକୁ ଗ୍ରୀନ୍ ସିଗ୍ନାଲ ମିଳିଗଲା। ମୁଖ୍ୟମନ୍ତ୍ରୀ ନିଦାବିଷ୍ଣୁ ସାଜିଛନ୍ତି ଆଉ 20 ସାଂସଦଗଣ ସ୍ୱାର୍ଥବାଦୀ ବ୍ୟବସାୟୀ। କୁଆଡ଼େ ଗଲା ଏ ଗେରୁଆ ନେତାଙ୍କ ଓଡ଼ିଆ ଅସ୍ମିତା ସୁରକ୍ଷା?